এই কিছিটা পয়সা লোভী ওকিল ମାନଙ୍କ ପାଇଁ ଆଜି ଆମ ନ୍ୟାୟ ବ୍ୟବସ୍ଥା ଅସୁରକ୍ଷିତରେ। ଏଇ କିଛିଟା ସାମାନ୍ୟ କିଛିଟା ପଇସା ଲୋଭୀ ଓକିଲ ମାନେ ତମେ ଗଭର୍ଣ୍ଣମେଣ୍ଟଠୁ ପଇସା ପାଇବ, ଗଭର୍ଣ୍ଣମେଣ୍ଟ ଓକିଲ ହିସାବରେ ପଇସା ପାଇବ। ଗଭର୍ଣ୍ଣମେଣ୍ଟ ଓକିଲ ତମକୁ କାହିଁ ଦିଆଯାଉଛି? ଗୋଟେ ଗଭର୍ଣ୍ଣମେଣ୍ଟ ତମକୁ ଆପଏଣ୍ଟମେଣ୍ଟ କ'ଣ ପାଇଁ କରୁଛି? ଗୋଟେ ଗରିବ ଲୋକଟା ଯେତେବେଳେ ତାପରେ ପଇସା ନେଇ ଯେତେବେଳେ ସେ କେସ୍ ଲଢ଼ି ପାରୁନାହିଁ, ତାକୁ ନ୍ୟାୟ ଦେବା ପାଇଁ ମାଗଣାରେ କେମିତି ତାକୁ ନ୍ୟାୟ ମିଳୁ, ଗଭର୍ଣ୍ଣମେଣ୍ଟ ତମକୁ ସେଥିପାଇଁ ପଇସା ଦେଉଛି। ତମେ କିନ୍ତୁ ନା ନା ଗଭର୍ଣ୍ଣମେଣ୍ଟରୁ ପଇସା ନେବି, ପ୍ରାଇଭେଟ ଲୋକଠୁ ପଇସା ନେବି, ମାନେ ଏପଟୁ ବି ପଇସା ନେବି। ଗୋଟେ ଗରିବ ଲୋକ କେତେ ଟଙ୍କା ତମକୁ ଦେଇପାରିବ? ଗୋଟାଏ ବୁଢ଼ୀ ଲୋକଟା ମାନେ ମୋ ପାଖରେ ଆସି ପହଞ୍ଚିଲା, କହିଲା ବାବା କାନ୍ଦିକୁଟି ଯାହା ହେଲା। ମୁଁ କହିଲି କ'ଣ ହେଇଛି ମା? ତାର ଦେଖିଲା ବେଳକୁ 6ଟା ଖଣ୍ଡେ ଏନ୍ଆଇ ଆକ୍ଟ କେସ୍, ମାନେ ତାର ଇଏ ଅଫେନ୍ସ ଗୁଡ଼ାକ 5ଟା ଖଣ୍ଡେ, ତାର ପଇସା ପତ୍ର ନାହିଁ। ସିଏ ଗଭର୍ଣ୍ଣମେଣ୍ଟକୁ ଅପିଲ କରିଛି, ଆଜ୍ଞା ମୋତେ ଓକିଲ ଦିଆଯାଉ। ଗଭର୍ଣ୍ଣମେଣ୍ଟ ତାକୁ ଓକିଲ ଦେଇଛି। ସେ ଓକିଲ ବାବା କ'ଣ କରିଛନ୍ତି, ମାନେ କେସ୍ ଲଢ଼ିବା ବାବଦରେ ତାକୁ ପୁଣି ପଇସା ମାଗିଛନ୍ତି। ସେ ଆଜ୍ଞା ସେ ବୁଢ଼ୀ ଲୋକଟା ବିଚାରୀ ଲୋକଟା ତାର ଓଳିଏ ଖାଇଲେ ଓଳିଏ ତାର ଉପାସ, ସିଏ କୋଉଠି ଆଜ୍ଞା ତମ ଆଣି ତାକୁ ପଇସା ଦେବ? ଯେହେତୁ ପଇସା ପତ୍ର ଦେଇନାହିଁ, ଗଭର୍ଣ୍ଣମେଣ୍ଟ ତମ ପଇସା ପତ୍ର ପାଇଯାଇକି ତଥାପି ଚୁପ୍। ତାର ସବୁ କେସ୍ ସବୁ ନଷ୍ଟ କରିସାରିଲାଣି। ତମେ 2-4ଟା କେସ୍ ଡିସ୍ପୋଜ ହେଇଗଲାଣି, ସବୁ ଏକ୍ସପର୍ଟ ହିୟରିଂ ହେଇଯାଇଛି। ଆଜ୍ଞା ଏଇଭଳିଆ କିଛିଟା ଓକିଲ, କିଛିଟା ଏମିତିଆ ଓକିଲ ପାଇଁ ଆଜ୍ଞା ଏଇ ନ୍ୟାୟ ବ୍ୟବସ୍ଥା ଅସୁରକ୍ଷିତରେ। ଦରକାର ପଡ଼ିଲେ ସେ ଲୋକ ପାଇଁ ମୁଁ ମାଗଣାରେ କେସ୍ ଲଢ଼ିବି, କିନ୍ତୁ ସେ ଲୋକକୁ ନ୍ୟାୟ ଦେବି ଯାହା ବି ହେଇଯାଉ।